ପୁଣି ଥରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଭାରତ ପାକିସ୍ତାନ, କିନ୍ତୁ ସୀମାରେ ନୁହେଁ, କ୍ରିକେଟ ମୈଦାନରେ। ଆସନ୍ତା ଅକ୍ଟୋବର 24ରେ ଦୁବାଇ ଠାରେ ଖେଳାଯିବାକୁ ଥିବା T20 ବିଶ୍ୱକପ୍ ମ୍ୟାଚରେ ଭେଟାଭେଟି ହେବେ ଏହି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଏହାକୁ ନେଇ ଆରମ୍ଭ ହୋଇଯାଇଛି ଟ୍ୱିଟର ୱାର୍। ଦୁଇ ଦେଶର ଷ୍ଟାର ବୋଲର ଶୋଏବ ଅଖତର ଓ ହରଭଜନ ସିଂହ ଟ୍ୱିଟ୍ କରି ଉଭୟ ଉଭୟଙ୍କୁ ଟାର୍ଗେଟ କରିଛନ୍ତି। ତେବେ ଭାରତ ଓ ପାକିସ୍ତାନ ମଧ୍ୟରେ ଏକ ଯୁଦ୍ଧ କ୍ରିକେଟ ଫିଲ୍ଡରେ ମଧ୍ୟ ଚାଲିଥାଏ। ଏପରିକି ଖେଳ ଚାଲିଥିବା ବେଳେ ପାକିସ୍ତାନର ପରମାଣୁ ବୋମା ପ୍ରସ୍ତୁତି ସମ୍ପର୍କରେ ମଧ୍ୟ ସୂଚନା ମିଳିଥିଲା। ଗତ 70ରୁ ଅଧିକ ବର୍ଷ ମଧ୍ୟରେ ଭାରତ ପାକିସ୍ତାନ ମ୍ୟାଚକୁ ନେଇ ରହିଛି ବହୁ ରୋଚକ ଘଟଣାବଳୀ। ଆସନ୍ତୁ ଜାଣିବା ଏହି ସ୍ପେଶାଲ ରିପୋର୍ଟରେ। 1947 ମସିହାରେ ଭାରତ ବିଭାଜନ ପରେ ପ୍ରଥମ ଥର ପାଇଁ ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚ 1952ରେ ଖେଳାଯାଇଥିଲା। ଦିଲ୍ଲୀଠାରେ 5 ମ୍ୟାଚ ବିଶିଷ୍ଟ ଟେଷ୍ଟ ସିରିଜ ଖେଳିବା ପାଇଁ ପାକିସ୍ତାନୀ ଟିମ୍ ଭାରତ ଗସ୍ତରେ ଆସିଥିଲା। 16 ଅକ୍ଟୋବରରେ ଖେଳାଯାଇଥିବା ଉକ୍ତ ମ୍ୟାଚକୁ ଭାରତ ଗୋଟିଏ ଇନିଂସ ଓ 70 ରନ୍ରେ ଜିତି ନେଇଥିଲା। ଭାରତ ପଟରୁ ବିଜୟ ହଜାରେ ସର୍ବାଧିକ 76 ରନ୍ କରିଥିବା ବେଳେ ଭିନୁ ମଙ୍କଡ 2ଟି ଇନିଂସରେ 13ଟି ୱିକେଟ୍ ନେଇଥିଲେ। ଦ୍ୱିତୀୟ ମ୍ୟାଚରେ ପାକିସ୍ତାନ ବିଜୟୀ ହୋଇଥିଲେ ହେଁ ଟିମ୍ ଇଣ୍ଡିଆ 2-1ରେ ସିରିଜ କବ୍ଜା କରିଥିଲା। ତେବେ ରୋଚକ କଥା ହେଉଛି, ଉକ୍ତ ମ୍ୟାଚରେ ପାକିସ୍ତାନ ପକ୍ଷରୁ ଖେଳୁଥିବା 2 ଜଣ କ୍ରିକେଟର ବିଭାଜନ ପୂର୍ବରୁ ଭାରତୀୟ ଟିମ୍ର ସଦସ୍ୟ ଥିଲେ। ଅବଦୁଲ ହାଫିଜ କରଦାର, ଆମିର ଇଲାହି ଓ ଗୁଲ ମହମ୍ମଦ ହେଉଛନ୍ତି ଏଭଳି କ୍ରିକେଟର ଯେଉଁମାନେ ଉଭୟ ଦେଶ ପାଇଁ ଖେଳିଛନ୍ତି। 1978ରେ ଦୁଇ ଦେଶ ମଧ୍ୟରେ ପ୍ରଥମ ୱାନ୍ଡେ ସିରିଜ ଖେଳାଯାଇଥିଲା। ଏଥିରେ ପାକିସ୍ତାନୀ ଅମ୍ପାୟାରମାନେ ହେରାଫେରି କରୁଥିବା ଅଭିଯୋଗ ହୋଇଥିଲା। ଏହାକୁ ବିରୋଧ କରି ଭାରତୀୟ କ୍ୟାପ୍ଟେନ୍ ବିଶେନ ସିଂ ବେଦୀ ଦଳକୁ ଫେରାଇ ନେଇଥିଲେ। ଏହା ମଧ୍ୟରେ 1965, 1971 ଓ 1999 ବର୍ଷରେ ଦୁଇ ଦେଶରେ ଯୁଦ୍ଧ ଯୋଗୁଁ କୌଣସି ମ୍ୟାଚ୍ ଖେଳାଯାଇନଥିଲା। ପୂର୍ବତନ ପାକିସ୍ତାନ କ୍ରିକେଟର ତଥା ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ୍ ଥରେ କହିଥିଲେ ଯେ ଭାରତ ସହିତ ଖେଳାଯାଇଥିବା ଏକ ମ୍ୟାଚରେ ପରାଜିତ ହେବା ପରେ ଆମେ ଲୁଚି କରି ଘରକୁ ଫେରିଥିଲୁ, ଏଭଳି ଫ୍ଲାଇଟ୍ରେ ଆସିଥିଲୁ ଯାହା ବିଳମ୍ବିତ ରାତିରେ ପାକିସ୍ତାନରେ ପହଞ୍ଚିଥିଲା। ସେହିଭଳି ଭାରତୀୟ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ ମଧ୍ୟ ଏକ ଇଣ୍ଟରଭ୍ୟୁରେ କହିଥିଲେ ଯେ ଶୋଏବ ଅଖତର ବାରମ୍ବାର ବାଉନ୍ସର ପକାଉଥିବାରୁ ତାଙ୍କୁ କହିଥିଲି ସଚିନଙ୍କୁ ଏଭଳି ବଲ୍ ପକାଇ ଦେଖ। ଏହାପରେ ସଚିନ ସ୍ୱୟଂଙ୍କ ବାଉନ୍ସର ବଲ୍ରେ ଛକା ମାରିଥିଲେ ଆଉ ମୁଁ ସ୍ୱୟଂଙ୍କୁ କହିଥିଲି ବାପ ବାପ ହୋତା ହେ। ବିବିସିର ରିପୋର୍ଟ ଅନୁଯାୟୀ 1987ରେ ପାକିସ୍ତାନୀ ରାଷ୍ଟ୍ରପତି ଜେନେରାଲ ଜିଆ ଉଲ୍ ହକ୍ କ୍ରିକେଟ ଡିପ୍ଲୋମାସି ଆରମ୍ଭ କରି ମ୍ୟାଚ୍ ଦେଖିବା ପାଇଁ ଭାରତ ଆସିଥିଲେ। ଜିଆ ସେଠାରେ ଉପସ୍ଥିତ ଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ କାନରେ କହିଥିଲେ ଆମେ ପରମାଣୁ ବମ୍ ପ୍ରସ୍ତୁତ କରି ନେଇଛୁ। ତେବେ 1999 କାରଗିଲ ଯୁଦ୍ଧ ସମୟରେ କ୍ରିକେଟ ଡିପ୍ଲୋମାସି କାମ ଦେଇନଥିଲା। 2004ରେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ପାକିସ୍ତାନରେ ଅନୁଷ୍ଠିତ ସାର୍କ ସମ୍ମିଳନୀରେ ଯୋଗଦେଇ ଉଭୟ ଦେଶ ମଧ୍ୟରେ ପୁଣି କ୍ରିକେଟର ଶୁଭାରମ୍ଭ କରିଥିଲେ। ମାତ୍ର 2008 ମୁମ୍ବାଇ ବିସ୍ଫୋରଣ ପରେ ଭାରତ ପାକିସ୍ତାନ ସହ ଖେଳିବା ବନ୍ଦ କରିଦେଲା। ଏପରିକି IPLରେ ପାକିସ୍ତାନୀ ଖେଳାଳିଙ୍କୁ ସାମିଲ ମଧ୍ୟ କରାଯାଇନଥିଲା। 2011 ୱାର୍ଲ୍ଡ କପ୍ ଫାଇନାଲରେ ଭାରତର ପ୍ରଧାନମନ୍ତ୍ରୀ ମନମୋହନ ସିଂ ଓ ପାକିସ୍ତାନ ପ୍ରଧାନମନ୍ତ୍ରୀ ୟୁସୁଫ ରାଜା ଗିଲାନୀ ଭେଟ ହେଲେ ଏବଂ କ୍ରିକେଟ ଡିପ୍ଲୋମାସିର ପୁଣି ଆରମ୍ଭ ହେଲା। 2012 ଡିସେମ୍ବରରେ ପାକିସ୍ତାନ 3ଟି ୱାନ୍ଡେ ଓ ଗୋଟିଏ T20 ମ୍ୟାଚ୍ ଖେଳିବା ପାଇଁ ଭାରତ ଆସିଥିଲା। ଏହାପରେ 2014ରେ ନରେନ୍ଦ୍ର ମୋଦି ସରକାର ଆସିବା ପରେ ଭାରତରେ ବହୁବାର ଆତଙ୍କବାଦୀ ଆକ୍ରମଣ ହୋଇଛି, ଯେଉଁଥିପାଇଁ ପୁଣି ଥରେ ମ୍ୟାଚ୍ ଉପରେ ରୋକ ଲାଗିଥିଲା। ଶେଷ ଥର ପାଇଁ 2019 ୱାର୍ଲ୍ଡ କପ୍ରେ ଉଭୟ ଦେଶଙ୍କୁ ଖେଳିବାର ଦେଖିବାକୁ ମିଳିଥିଲା। ଗତ 75 ବର୍ଷରେ ଦୁଇ ଦେଶ ମଧ୍ୟରେ ରାଜନୈତିକ ସମ୍ପର୍କର ପ୍ରଭାବ ସବୁବେଳେ କ୍ରିକେଟ ଉପରେ ଦେଖିବାକୁ ମିଳିଛି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।